ସରୋଜିନୀ ତାର ସ୍ତ୍ରୀ ନବବିବାହିତା। କାନ୍ଧରେ ପତି ପରମ ଗୁରୁ ବ୍ରୁଜ, ମୁଣ୍ଡରେ ବିବାହର ମୋହର ସିନ୍ଦୂର ଗାର, ଆଙ୍ଗୁଠିରେ ଗୋଟିଏ ମୁଦି, ସେଥିରେ ବଳିଦତ୍ତର ନାଁ ଲେଖା। ଶୋଇବା ଘର କାନ୍ଥରେ ଫଟୋ ଖଣ୍ଡିଏ ଝୁଲୁଥିବା କଳା କମଳ ଆଗରେ ଦୁଇଟି ଚୌକିରେ ସେ ଓ ବଳିଦତ୍ତ। ଏକା ମାର୍କା ଏକା ମଛାକେ ଛୋଟ ଛୋଟ ଘର ଧାଡ଼ିଏ, ତହିଁରୁ ଗୋଟିକରେ ତାଙ୍କର ସଂସାର। ଆଗରେ ରାସ୍ତା ଯାଇଛି, ରାସ୍ତା ଆରକରେ ଆଉ ଟିକିଏ ବଡ଼ ବଡ଼ ଘର ଧାଡ଼ିଏ। ସାନ ଘରେ ସରୋଜିନୀ ଓ ବଳିଦତ୍ତଙ୍କ ଘରକରଣା ବିଞ୍ଚି ହୋଇ ପଡ଼ିଛି। ଛୋଟ ହତାରେ ସାନ ବଗିଚା, ଶାଗ, ବାଇଗଣ, ଭେଣ୍ଡି, ବାହାର ପାଇଖାନା ପାଖେ ଆମ୍ବ ଗଛ ଛାଇରେ କଦଳୀ ଗଛ ପୁଞ୍ଜିଏ, ତଳେ ଅରିଏ ପ୍ରସାରୁଣୀ ଲଟା, ଅଗଣାରେ କାଗେଜି ଲେମ୍ବୁ ଗଛଟିଏ, କାଗେଜି ଫୁଲ ଲଦାଲଦି। ଶୋଇବା ବଖରାରେ ଯୋଡ଼ିଏ ଟ୍ରଙ୍କରେ ସମଗ୍ର ସମ୍ପତ୍ତି। ଛାତରୁ ଦୁଇ ମୁଣ୍ଡରେ ଦଉଡ଼ି ବନ୍ଧା ହୋଇ ଯେଉଁ ବାଉଁଶଟି ଝୁଲୁଛି, ତହିଁରେ ସରୋଜିନୀର ଶାଢ଼ୀ ଓ ବଳିଦତ୍ତର ଲୁଗାପଟା ମିଶାମିଶି ଝୁଲୁଛି। ଭଣ୍ଡାର ଘରେ ହାଣ୍ଡି ମାଠିଆ କେତୋଟି, କିଣା ହୋଇଥିବା ରାନ୍ଧିବା ଉପକରଣ ସାଇତା ହୁଏ। ତାପରେ ରୋଷେଇ ଘର ପଦାରେ କାଠ। ସବୁ ବୁଲି ବୁଲି ଦେଖିବାକୁ ସରୋଜିନୀର ଅବସର ବହୁତ। ସେ ବୁଲି ବୁଲି ଆପଣାର ସମ୍ପତ୍ତି ଦେଖେ। ସବୁ ତାଙ୍କରି ଭାବି ଭାବି ଆନନ୍ଦ ପାଏ। ଛାଞ୍ଚୁଣୀ ମୁଠାଏ ଧରି ଚାବି ଝଣକେଇ ସାତ ପରସ୍ତ କରି ଘର ଓଳେଇଲା ବେଳେ ମଧ୍ୟ କର୍ତ୍ତୃତ୍ୱରେ ମନ ପୂରିଯାଏ। ଛାଞ୍ଚୁଣୀକୁ ଟାଣ କରି ଧରେ। କିନ୍ତୁ ସରୋଜିନୀ ବଳିଦତ୍ତ ପରି ଆଦୌ ନୁହେଁ। ତା ଦେହରେ ନା ମନରେ। ଉଚ୍ଚତାରେ ସେ ସ୍ୱାମୀଠୁ 4 ଆଙ୍ଗୁଳ ବେଶୀ। ସ୍ୱାସ୍ଥ୍ୟରେ ସେ ଡଉଲ ଡାଉଲ। ସ୍ୱାମୀର ସରୁ ଧାର ମୁହଁକୁ ତାର ବଡ଼ ଗୋଲ ମୁହଁ, ବଡ଼ ବଡ଼ ଦାନ୍ତ। ନିଜ ବିଷୟରେ ତାର ଧାରଣା, ତାର ସବୁ ବଡ଼। ମନ ତାର ଖାଲି ନିଜ ଘରକରଣାରେ ଆବଦ୍ଧ ରହିପାରେ ନାହିଁ। ଘରେ କାମଦାମ ବେଶୀ ନାହିଁ। ନେ ନେଞ୍ଜେରା ନାହାନ୍ତି। ଅଜଣା କ'ଣ କିଛିକୁ ପ୍ରତୀକ୍ଷା କଲାପରି ଝରକା ପାଖେ ବସି ଦୂରକୁ ସେ ଚାହିଁ ରହିଥାଏ, ଭାବୁଥାଏ। ଦିନକୁ ଦିଥର କାମରୁ ଫେରିଲା ବେଳେ ସେହିପରି ଅବସ୍ଥାରେ ବଳିଦତ୍ତ ତାକୁ ଦେଖେ। ଗୋଟାଏ ପୁଲକ ତାର ମପାଚୁପା ଖୋଳ ପୋଷାକ ଠେଲି ପଦାକୁ ବାହାରି ଦେହ ଥରେଇ ଦିଏ। ଖୁବ୍ ଲମ୍ବା ନିଶ୍ୱାସ ଓଟାରି ବଳିଦତ୍ତ ଭାବେ ସରୋଜିନୀ ତାକୁ ହିଁ ଅପେକ୍ଷା କରି ବସିଛି। ଆଖିରେ ଆଖି ବୁଡ଼ିଯାଏ। ଖାଡ଼ିମଲ୍ଲିର କଢ଼ି ପରି ହସ ବାଢ଼ି ଦେଇ ସରୋଜିନୀ ଧାଇଁ ପଡ଼ି ଦାଣ୍ଡ କବାଟ ଫିଟେଇ ଦିଏ। ଦିନ 2ଟା ବାଜିଛି। ବଳିଦତ୍ତ ଘରକୁ ଫେରୁଛି। ଏପର୍ଯ୍ୟନ୍ତ ସେ ତାର ଦାନା ପାଣିର ଧାରଣାରେ ବୁଡ଼ିଛି। ଏଇ ଜୀବନ, କଠୋର କର୍କଶ ପଥ। ତଥାପି ପାହାଡ଼ ଚଢ଼ି ଯିବାକୁ ପଡ଼ିବ। ତାପରେ ସାମ୍ନା ଘରେ ରାସ୍ତା ଆରପାଖେ ଗୋଟାଏ କଲେଜ ଛାତ୍ର ଯୁବକ। ସେ ଘରର ନିରୋଧ ବାବୁଙ୍କ ପୁତୁରା। ଛୁଟିରେ ଆସିଥିଲା। ଗଦାଏ ବହି ଆଗରେ ବସି ପୃଷ୍ଠା ଲେଉଟାଉ ହଠାତ୍ ସେ ଏପାଖର ଝରକାକୁ ନିଘା ଦେଲା। ତାପରେ ଦିନ 2ଟା ବେଳେ ମନେ ପଡ଼ିଲା ତାର ବ୍ୟାୟାମ ଚର୍ଚ୍ଚା। ବାହା ଟାଙ୍କି ଛାତି ଫୁଲେଇ ଜିକି ଜିକି ଡମ୍ବେଲ 2ଟା ଧରି
ସେ ଆରମ୍ଭ କରିଦେଲାଣି ଭୀମ ବିକ୍ରମରେ। କି ଭୀଷଣ ଦିଶୁଛି ଭାଲୁଆ ଛାତି। ଦେହ ଟାଙ୍କି ଦେଲେ ଦେହଯାକ ଆବୁ ଆବୁ ପଥର, ଆବୁ ଆବୁ ପଥର। ଦେହ ଟାଙ୍କି ଦେଲେ ଦେହଯାକ ଆବୁ ଆବୁ ପଥର। ସରୋଜିନୀ ପ୍ରଥମେ ଅଭ୍ୟାସ ଅନୁସାରେ ମୁହଁରେ ଲୁଗା ମାଡ଼ି ହସିଲା। ତାପରେ ଓଠର ହସ ଓଠରେ ଗଲା ଲିଭି। ତାପରେ ଓଠର ହସ ଓଠରେ ଗଲା ନିଭି। ମୁଗ୍ଧ ହୋଇ ଚାହିଁଲା। କ୍ରମେ ଦେହ ଥରେଇ ବାରମ୍ବାର ଦୀର୍ଘଶ୍ୱାସ। ଦେହରେ ଶିରା ପ୍ରଶିରାରେ କ'ଣ ଝଣଝଣ ଲାଗିଛି। ସେ ବି ତରଳି ଯାଉଛି। ଆଉଜି ପଡ଼ି ଦେହ ଢଳେଇ ଦେଇ ସରୋଜିନୀ ବସିଛି। ପାଟି ଅଳ୍ପ ଆଁ, କପାଳରେ ଝାଳ ବୁନ୍ଦା। ଦୃଷ୍ଟି ଦୂରକୁ। ଦାଉ ଦାଉ ଡୋଳା ଯୋଡ଼ିକ ଉପରେ ଉଦାସର କାଳି ଢାଙ୍କୁଡ଼ି। ଦାଉ ଦାଉ ଡୋଳା ଯୋଡ଼ିକ ଉପରେ ଉଦାସର କାଳି ଢାଙ୍କୁଣି। ବ୍ୟାୟାମ ଚର୍ଚ୍ଚା ଲାଗିଛି। କଲେଜ ଛାତ୍ର ବଙ୍କେଇ ଚାହିଁଲା। ଝରକା ପାଖେ ଚିତ୍ର ପ୍ରତିମା। କିନ୍ତୁ କାହିଁ ସେ ତ ଚାହୁଁନାହିଁ। ନୀତି ସେମିତି ଏମାନେ। ମାଦଳା ମାଟି। କବିତା ନାହିଁ। ତାର ଆତ୍ମସମ୍ମାନରେ ଆଘାତ ପଡ଼ିଲା। ଘୃଣାରେ ଓଠ କୁଞ୍ଚେଇଲା। ସେ ପ୍ରତିଜ୍ଞା କରିଛି ବିବାହ କରିବ ନାହିଁ। ତା ଅପେକ୍ଷା ବ୍ୟାୟାମ ସେ ଯଥେଷ୍ଟ ଭଲ। ଦ୍ୱିପହରର ନିରର୍ଥକ ଶ୍ରମଝାଳ ପୋଛିବାକୁ ତରତର ହୋଇ ସେ ଘରକୁ ଚାଲିଗଲା। କିନ୍ତୁ ସରୋଜିନୀ ସେହିପରି ବସିଛି। ପାଟି ଅଳ୍ପ ଆଁ, ହସିଲା ପରି। ଦୂରକୁ ନିରର୍ଥକ ଦୃଷ୍ଟି। ଭିତରେ ବାଇସ୍କୋପ। ରାସ୍ତା ଉପରୁ ସେହି ଦୃଶ୍ୟକୁ ବଳିଦତ୍ତ ଦେଖିଲା। ମୁହୂର୍ତ୍ତେ ସେ ବିଚଳିତ ହେଲା। ଉଚ୍ଚାସା ମନେ ନାହିଁ, ସଂସ୍ଥିତି ମନେ ନାହିଁ। ମନେ ନାହିଁ ଚାକିରି ଓ ସାହେବ। ଖାଲି ସେ ଯେପରିକି ଭୋକିଲା ହାଉଆଁ କୁକୁର। ନାକ କାନ ବୁଜି ପିଇ ଯାଉଛି। ତାପରେ ଆଖିରେ କୁକୁରିଆ କୃତଜ୍ଞତା ଆଉ ଆତ୍ମଗ୍ଳାନି। ତାକୁ ହିଁ ଚାହିଁ ସରୋଜିନୀ ବସି ରହିଛି। କି ଗୋ ଜପ କରୁଛ? ବଳିଦତ୍ତ କହିଦେଇ ହେଁ ହସିଲା। ସରୋଜିନୀ ଚମକିଲା ପରି ଉଠି ପଡ଼ିଲା। ହଠାତ୍ ମୁଣ୍ଡ ଉପରେ ମାଠିଆରୁ ପାଣି ପରି ଅଜାଡ଼ି ହୋଇ ପଡ଼ିଲା ଦୁନିଆର ଯେତେ କର୍ତ୍ତବ୍ୟବୋଧ। ଆତ୍ମତ୍ୟାଗର ପ୍ରାୟଶ୍ଚିତ୍ତ ବୋଧ। କୁଆଡ଼ୁ ଓହ୍ଲେଇ ପଡ଼ିଲା ପତି ଗରମ ଗୁରୁ ହସ ଓ ଚାହାଣୀ। ତରତରରେ କବାଟ ଖୋଲି ଦେଉ କାଠ ଅର୍ଗଳ ଆଙ୍ଗୁଠିରେ ବାଜିଲା। ମନ ଭିତରର ପ୍ରାୟଶ୍ଚିତ୍ତ ଆକାଂକ୍ଷା ପରିଣତି ପାଇଲା। ପୋଷା ବିରାଡ଼ି ପରି କୁଦିକା ରୋଷେଇ ଘରକୁ ଧାଉଁ ସରୋଜିନୀ ଅଭିମାନରେ କହିଲା, ଏତେ ଡେରି? ସକାଳୁ କ'ଣ ଗଣ୍ଡେ ଖାଇଥିଲ ଯେ ଆଉ ଭୋକ କରୁନାହିଁ? ଦେହଟା କେଡ଼େ କଳା କାଠ ପଡ଼ିଗଲାଣି। ମାଲୋ, ନିଆଁ ଲଗା ଚାକିରି କ'ଣ ସ୍ୱର୍ଗକୁ ନବ? ହଉ ଆଣ, ଯାହା ଦଉଛ ଦିଅ। ଖୁବ୍ ଚଞ୍ଚଳ। ଫେର ଅଇଚ୍ଛା ବାହାରି ଯିବାକୁ ହେବ। ସରୋଜିନୀ ତରତର ବାଢ଼ିଦେଲା। ଅସନ, ପାଣି, ଭାତ, ତରକାରୀ। ବଳିଦତ୍ତ ଖାଇ ବସିଲା। ମାଛ ହୁରୁଡ଼ଉ ସରୋଜିନୀ କହିଲା, ରାମବାବୁଙ୍କ ଘରକୁ ଫେର ଭାର ଆସିଛି। ସତେ ନା? ରାମବାବୁ ପଡ଼ିଶା। ମଫସଲିଆ ଦି ତିନି ଦିନ ଜଣ ମାଛି ହୁରୁଡ଼ଉ ସରୋଜିନୀ କହିଲା ଯେ ରାମବାବୁଙ୍କ ଘରକୁ ଫେର ଭାର ଆସିଛି। ସତେ ନା? ରାମବାବୁ ପଡ଼ିଶା।
ମଫସଲିଆ 2-3 ଜଣ ଆସିଥିଲେ। ସାଙ୍ଗରେ ଜଣେ ଭାରୁଆ ଚାଉଳ ଘିଅ ଜଣେ ଭାରୁଆ ସାଙ୍ଗରେ ଜଣେ ଭାରୁଆ ଚାଉଳ ଘିଅ କଦଳୀ କାନ୍ଦି ଜାଲରେ ପଶି ଜାଲରେ ପଶି ଏଡ଼େ ଏକ ମାଛ। ରାମବାବୁ ମାଇପ ଆଖି ପିଛୁଡ଼ାକେ ଜିନିଷତକ ଘରେ ରଖି କବାଟ କିଳିଦେଲା। ଆଉ ଖାଲି ତ ଚେଁ ଚାଁ ଏଇଆ ଶୁଭୁଛି। ପାଟିରେ ଭାତ ଗୁଣ୍ଡା ଥାଇ ଗେଁ ଗେଁ ହୋଇ ବଳିଦତ୍ତ କହିଲା, ଛାର ବାବୁ, ଆମର କି ଯାଏ, ସମସ୍ତେ ତ ଆଉ ରାମବାବୁ ହୋଇନାହାନ୍ତି। ନା, ଏମିତି ମୁଁ କହିଲି ନା। ମୁଁ କ'ଣ କହୁଛି ଜାଣିଲ? ଦିନ ଦ୍ୱିପହରେ ଲୋକେ ଏ ଅଧର୍ମବିତ୍ତ କେମିତି ହଜମ କରନ୍ତି? ତାଙ୍କର କ'ଣ କିଛି ହୁଏ ନାହିଁ? ହୁଏ, ନ ହୁଏ କାହିଁକି? ସମୟରେ ସବୁ ହବ। କଥାଗୁଡ଼ାକ ଅତି ଜୋରରେ କହି ବଳିଦତ୍ତ ପାଣି ଗିଲାସେ ପିଇଦେଲା। ସରୋଜିନୀ ଚାହିଁଲା। ସ୍ୱାମୀର ବେକରେ ପ୍ରକାଣ୍ଡ ଗୋଟିଏ କଣ୍ଠା ଉପରକୁ ତଳକୁ ହୋଇ ନାଚୁଛି। ହସି ପକେଇଲା। ବଳିଦତ୍ତ ଚମକିଲା। ହସିଲ କାହିଁକି? ଏଇନା ତମେ ଯାହା କହିଲ, ସମୟରେ ସବୁ ହବ। ତମ ସାହେବ କାନରେ ପଦେ ଆଉ ରାମବାବୁ ମାଇପର ଗାରିମା ଖସି ପଡ଼ିବ। ଓଃ, ଥାକୁଲିର ଯୋଉ ନାଟ! ଅଳଙ୍କାର ତ ଗଡ଼ି ଲାଗିଛି ହଳି କି ହଳି। ଆଚ୍ଛା, ଏ ଯୁଗ କ'ଣ ହୋଇଥିଲା ଖାଲି ରାମବାବୁଙ୍କ ପାଇଁ? ତମେ ତ କହୁଥିଲ ସେତେ ପଢ଼ା ନୁହନ୍ତି ବି ତମେ ଏଣ୍ଟ୍ରାନ୍ସକୁ ସେ ଖାଲି ଫାଷ୍ଟ କ୍ଲାସ୍ ଯାକେ। ଆଉ ତମ ସାହେବଙ୍କୁ କହିଲେ? ସରୋଜିନୀ ସ୍ନିଗ୍ଧ ଦୃଷ୍ଟିରେ ଅନେଇ ରହିଲା ସ୍ୱାମୀ ମୁହଁକୁ ଏବଂ ମୁହଁ ପଛଆଡ଼େ କେଉଁ ଦୂରର ଭବିଷ୍ୟତକୁ। ସେଠି ଭାର ଆସେ, ଅଳଙ୍କାର ଗଢ଼ା ହୁଏ, ନୀତି ମାଛ ଭଜାର ଚେଁ ଚାଁ ଶୁଭେ। ସରୋଜିନୀର ପାଦରେ ଦମ୍ଭ ଆସେ। ବଳିଦତ୍ତ ହସିଦେଲା। କହିଲା, ସବୁର କର, ମେୱା ଫଳିବ। ସରୋଜିନୀ ପାନ ଭାଙ୍ଗି ବସିଲା। ବଳିଦତ୍ତ ଦାଣ୍ଡ ଘରକୁ ଗଲା। ଭାବିଲା, କହିବ କି ନାହିଁ ଆଜିର କଥା। ବହୁଦିନୁ ଭିତରକୁ ପଶିବାକୁ ବାଟ ଟିକିଏ ସେ ଖୋଜୁଛି। ଖାଲି ମୁଣ୍ଡ ଠୁକଉଛି, ବାଟ ଦିଶୁ ନଥିଲା। ଆଜି ସେ ଟିକିଏ ସୁବିଧା କରି ଆସିପାରିଛି। ଭାବିଲା, ସରୋଜିନୀ ଶୁଣିବ, ହୁଏତ ସାହିରେ ଗପିଦେବ। ତେବେ ବିଶ୍ୱସ୍ତ କାର୍ଯ୍ୟ କରି ସେ କଥା ରୋକି ଜାଣେ। ଅଭ୍ୟାସ ହୋଇଯାଇଛି। ତେଣୁ ସବୁ କଥା ସ୍ତ୍ରୀକୁ କହେ ନାହିଁ। ପୁଣି ସେ 7-5 ଭାବନାରେ ବୁଡ଼ିଥାଏ। ସେହି ଦାନାପାଣିର ଅଛିଣ୍ଡା ଯୋଜନା। ସରୋଜିନୀ ପାନ ଦେଇ ବାସନ ଉଠେଇ ଗଲାଣି। ଦୂରରୁ ଘୋଡ଼ା ଟାପୁ ଶବ୍ଦ ଶୁଭିଲା। ମନର ଚେତନାରେ ଗୋଟାଏ ଶବ୍ଦ ଧ୍ୱନ୍ତ ହେଲା, ସାହେବ। ଅଭ୍ୟାସ ଅନୁଯାୟୀ ଅଧଚୋବା ପାନଖଣ୍ଡ ପାଟିରୁ କାଢ଼ି ପଦାକୁ ସେ ଫୋପାଡ଼ି ଦେଲା। ମୁହଁର ପାଣି ଦେହର ଠାଣି ବଦଳିଗଲା। ଦାନ୍ତ ଚିପି ଇଞ୍ଜିନ୍ ବାମ୍ଫ ଛାଡ଼ିଲା ପରି ଫିସ୍ ଫିସ୍ ହୋଇ ସେ ଚିତ୍କାର କଲା, ଏଇ ସରୋଜ ସାହେବ। ମାଲୋ, କ'ଣ ଦେଖିବି? ସେଟା ଟାଙ୍ଗରା ମୁଣ୍ଡିଆ ପାତି ମୁହଁଟା ତ? ସେଇ ଟାଙ୍ଗରା ମୁଣ୍ଡିଆ ପାତି ମୁହାଁଟା ତ? ଧାତ୍, ଏଇ ସରୋଜ, ଆସନା ସାହେବ। ସରୋଜିନୀ ହସି ହସି ପାଖକୁ ଆସିଲା। ଖଟାଖଟ ଘୋଡ଼ା ଟାପୁ ପାଖେଇ ଆସୁଛି। ଝରକାର ଲୁହାବାଡ଼ି ଉପରେ ଦେହ ଅଜାଡ଼ି ଦେଇ ସରୋଜିନୀ ଚାହିଁଛି ବନ୍ଦିନୀ ଯୌବନ ପରି। ଆର ପାଖରୁ କଲେଜ ଛାତ୍ର ବହି ଖଣ୍ଡେ ଧରି
କ'ଣ ମୁଖସ୍ଥ କଲାପରି ଓଠ ଥରେଇ ଏହି ଆଡ଼କୁ ଚାହିଁଛି। ସରୋଜିନୀର ପିଠି ପାଖେ ନଇଁ ପଡ଼ିଛି ବଳିଦତ୍ତ। ଫାଙ୍କ ବାଟେ ପଦାକୁ ଚାହିଁଛି ପ୍ରତୀକ୍ଷାରେ। ସାହେବ ଆସୁଛି। ନୀତି ସେ ଏଇ ବାଟେ ଘୋଡ଼ା ଦୌଡ଼ କରାଏ 2 ଥର। ସମସ୍ତଙ୍କୁ ଦର୍ଶନ ଦିଏ। ଆଜିକାର ପାଳି ଏହି। କିନ୍ତୁ ଏ କ'ଣ ଦେଖୁଛି? ଖାଲି ଘୋଡ଼ାଟା ଛୁଟି ଯାଉଛି ତୀର ବେଗରେ। ଜିନ୍ ଭିଡ଼ା ହୋଇଛି। ସୱାର ନାହିଁ। ବଳିଦତ୍ତ ପାଟିକଲା, ସରୋଜ, ପୋଷାକଟା ବଢ଼େଇ ଦେଲ ବେଗେ। ଓଃ ସରୋଜ। କେଡ଼େ ଚଞ୍ଚଳ। ଆଖି କାନ ବୁଜି ସେ ଖୋଳଗୁଡ଼ାକ ଦେହ ଉପରେ ଓଟାରି ପକାଇଲା। ତାର ହେତୁ ନାହିଁ। କବାଟ ଖୋଲି ଘୋଡ଼ା ଧାଇଁବାର ବିପରୀତ ଦିଗକୁ ସେ ପାଗଳ ପରି ଧାଇଁଗଲା। କିଏ କୁତୂହଳରେ ଅନାଇଛନ୍ତି, କିଏ ପଚାରିବାକୁ ବସିଛନ୍ତି। ପଚାରିବା ପୂର୍ବରୁ ବଳିଦତ୍ତ ଉତ୍ସାହୀ ହୋଇ ରାସ୍ତାର ବୁଲା କୁକୁର ପଞ୍ଚାଏ ପିଛା ନେଲେଣି। ବଳିଦତ୍ତ ମନେ ମନେ ଡାକୁଛି, ତାରା। ପ୍ୟାଣ୍ଟର ତଳ ପାଖକୁ ବାଁ ହାତରେ ମୁଠେଇ ଧରିଛି। ବୋତାମ ଦେବାକୁ ସମୟ ନାହିଁ। ପ୍ୟାଣ୍ଟର ତଳ ପାଖକୁ ବାଁ ହାତରେ ମୁଠେଇ ଧରିଛି। ବୋତାମ ଦେବାକୁ ସମୟ ନାହିଁ। ଜୋତା ଦିଟା ଢିଲା, ଫିତା ଦିଆ ହୋଇନାହିଁ। କିନ୍ତୁ ଏ ଯେପରିକି ଭାଗ୍ୟ ସଙ୍ଗରେ ଦୌଡ଼। ତାରା। ବଳିଦତ୍ତ ଛୁଟିଛି। ଅତି ବେଶୀ ଦୂରକୁ ଯିବାକୁ ପଡ଼ିଲା ନାହିଁ। ରାସ୍ତାରେ ଠାଏ ଧୂଳିରୁ ଉଠି ଆସୁଛି ସାହେବ। ଦେହଯାକ ଧୂଳି। ଆଘାତର ଚିହ୍ନ। ସେ ଯେ କି ରୂପ! ଉତ୍ତେଜିତ ହୋଇ ନାନା କଥା କହି ବଳିଦତ୍ତ ସାହେବର ଚାରିପାଖେ ଚକ୍କର ଦେବାକୁ ଲାଗିଲା। ଉତ୍ତରରେ ସାହେବର ତୁଣ୍ଡରୁ ଖାଲି ଗାଳିର ଶବ୍ଦ। ହୋସ୍ ହେଲା। ସାହେବ ସହାନୁଭୂତିକୁ ଘୃଣା କରେ। ଛୋଟେଇ ସାହେବ ଚାଲିଛି। ଘୋଡ଼ା ଯୁଆଡ଼େ ଯାଇଛି ସେହିଆଡ଼େ। ବଳିଦତ୍ତ ଘୋଡ଼ା ଖୋଜେଇବାକୁ ଲୋକ ପଠେଇଲା। ସହିସକୁ ଖବର ଦେବାକୁ ଲୋକ ଦୌଡ଼େଇଲା। ସାହେବର ପଶ୍ଚାଦଗମନ ଛଡ଼ା ଆଉ କିଛି କରିବାକୁ ନାହିଁ। ତେଣୁ ଗମ୍ଭୀର ହୋଇ ପାହୁଲ ଗଣି ସାହେବର ପଛେ ଚାଲିଲା। ଏଣିକି ଗୋଟିଏ ଛୋଟ ଶୋଭାଯାତ୍ରା। ଆଗରେ ସାହେବ, ପଛରେ ଅଳ୍ପ ଛାଡ଼ି କ୍ଷୁଦ୍ର ବଳିଦତ୍ତ ବୀର ଦର୍ପରେ ଚାଲିଛି। ଜନତାକୁ ଚାହିଁ ହସି ଦେଉଛି ସଗର୍ବରେ। ମନେ ମନେ ବୁଝୁଛି ଭାଗ୍ୟ ଆଣିଛି ପରମ ସୁଯୋଗ। ସାହେବର ପତନକୁ ତା ନିଜର ଉତ୍ଥାନ। ଆଉ ଧରେ କିଏ? ଦୂରେଇ ଦଳ ସହକର୍ମୀ ଦେଖୁଛନ୍ତି। ତାଙ୍କ ଚାହାଣୀରେ ଭୀତି। ସେମାନେ ଅତି ଡେରିରେ ଆସିଥାନ୍ତି। ବଳିଦତ୍ତ ମନ ଇଚ୍ଛା ହୁକୁମ ଦେଉଛି। କଣେଇ ଚାହିଁ ଦେଉଛି ସାହେବର ମନ କଥା ବୁଝିବାକୁ। କିନ୍ତୁ ସାହେବ ମୁଖା ପିନ୍ଧିଲା ପରି। ସହିସ ଘୋଡ଼ାକୁ ଧରି ଆସୁଛି। ଘୋଡ଼ା ଖଲେଇ ହେଉଛି। ଘୋଡ଼ାର ପିଠି ଚାପୁଡ଼େଇ ଗୋଡ଼ ଆଉଁସେଇ ସାହେବ ନଇଁ ପଡ଼ି ଘୋଡ଼ାର ଗୋଡ଼କୁ ଦେଖିଲା। କି ଆଶ୍ଚର୍ଯ୍ୟ! ଘୋଡ଼ା ପ୍ରତି ଏତେ ସ୍ନେହ। ଜନତାରେ ଅସ୍ଫୁଟ ଗୁଞ୍ଜନ। ବଳିଦତ୍ତ ବି ନଇଁ ପଡ଼ି ଘୋଡ଼ା ଗୋଡ଼କୁ ଦେଖୁଛି। ଘୋଡ଼ା ଗୋଡ଼ ପ୍ରତି ଏହି ତାର ପ୍ରଥମ କୁତୂହଳ। ଏ ଗୋଟାଏ ଘୋଡ଼ାର ହିଁ ଗୋଡ଼, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସାହେବ କ'ଣ ଦେଖୁଛି, ତେଣୁ ଦେଖିବାକୁ ହେବ। ସାହେବ ଚିତ୍କାର କଲା, ପଶୁ ଡାକ୍ତର! ଏବଂ ବଙ୍ଗଳା ଆଡ଼େ ହାତ ଦେଖାଇଲା। ବଳିଦତ୍ତ ପାଖରେ ଠିଆ ହୋଇଥିବା ଜଣକଠୁ ସାଇକେଲ ଛଡ଼େଇ ଫି କିନା ଛୁଟିଲା ଲୋକଟି
ଫି କିନା ବଳିଦତ୍ତ ପାଖରେ ଠିଆ ହୋଇଥିବା ଜଣକଠୁ ସାଇକେଲ ଛଡ଼ାଇ ଫି କିନା ଛୁଟିଲା। ଲୋକଟି ଆଶ୍ଚର୍ଯ୍ୟ ହୋଇ ଅନାଇଛି। ସାଇକେଲ ଚଢ଼ି ପବନ ବେଗରେ ଧାଇଁଲା ବେଳେ ମନ ଭିତରେ ହସି ଉଠୁଛି। ସାଇକେଲ ଚଢ଼ି ପବନ ବେଗରେ ଧାଇଁଗଲା ବେଳେ ମନ ଭିତର ହସି ଉଠୁଛି। ଏଇ ସୁଯୋଗ। ଧଇଁ ସଇଁ ହୋଇ ଧାଉଁ ଧାଉଁ ଗୋଡ଼ ଯେତେବେଳେ କଟକଟ କରୁଛି, ପାଟି ଫାଟି ଆଫା। ମୁଣ୍ଡ ଭିତରେ କୁମ୍ଭାଟୁଆ ବୋବାଉଛି ଏହି ଉଷା। ସେହି ଧାରଣାରେ ମାତି ପଶୁ ଡାକ୍ତରକୁ ଡାକି ଧରି ସାହେବ ପାଖକୁ ଫେରିଲା ବେଳକୁ ଘୋଡ଼ା ଠିଆ ହୋଇଛି। ସାହେବ ଘାସ ଉପରେ ଆଣ୍ଠେଇ ପଡ଼ି ଚାହିଁଛି। ଘୋଡ଼ାର ଛୋଟା ଗୋଡ଼କୁ ଆଉଁସୁଛି। କାହିଁକି ସେ ଏପରି କଲା ଜାଣେ ନାହିଁ, କିନ୍ତୁ ଆନନ୍ଦର ଉଲ୍ଲାସରେ ବଳିଦତ୍ତ ଘୋଡ଼ାର ପଛ ଗୋଡ଼କୁ ନିରେଖି ଚାହିଁବାକୁ ମନ କଲା। ସତେକି ସେଠି କ'ଣ ଆବିଷ୍କାର କରିବ। ଆଖି ପିଛୁଡ଼ାକେ ପାଖକୁ ଯାଉ ଯାଉ ଘୋଡ଼ା ଛାଟିଲା ନାତ। କର୍ମଯୋଗକୁ ଦେହରେ ନ ବାଜିଲେ ବି ପଛେଇ ଧାଇଁ ବଳିଦତ୍ତ କଚଡ଼ାଏ ପଡ଼ିଲା ଓ ସାହେବ ଗର୍ଜି ଉଠିଲା। ତାର ଆଖି କୁହୁଳୁଛି। ମୁହଁକୁ ତଳକୁ ପୋତି ସେ ଠିଆ ହୋଇଛି। ତାର ସୌଭାଗ୍ୟର ଶଗଡ଼ ଗାଡ଼ି ଯେପରିକି ଓଲଟି ପଡ଼ିଛି ଏକା ଧକ୍କାକେ। ସହକର୍ମୀମାନେ ସମବେଦନାରେ ମୁରୁକି ହସୁଛନ୍ତି। ବଳିଦତ୍ତ, ୟାଡ଼କୁ ଆସ, ଏମିତି 5 ମିନିଟ। କିନ୍ତୁ ତାର ମନ ପରାଜୟରେ ବାନ୍ଧି ହୁଏ ନାହିଁ। ବାଁରେଇ ହୋଇ ବଗିଚା ଆଡ଼କୁ ଗଲା। ବେଶ, ମେମ୍ ସାହେବ ବୁଲୁଛି। ଗୁଡ୍ ମର୍ଣ୍ଣିଂ। ଗୁଡ୍ ଇଭିନିଂ ବାବୁ। ସେହି ମୁହୂର୍ତ୍ତରେ ଜିଭଟାକୁ କାଢ଼ି କାମୁଡ଼ି ଦେଲା ଅଳ୍ପକେ। ସତେ ତ ସନ୍ଧ୍ୟା ପାଖ। ମେମ୍ ସାହେବ ତାର ବିବ୍ରତପଣ ଦେଖିଛି। କିନ୍ତୁ ନା, ଅଟକିବାକୁ ହେବ ନାହିଁ। ଯେ ଅଟକେ ସେ ମରେ। ହାତ ହଲାଇ ସକାଳର କାରସାଦି ସେ ଦେଖାଇଲା। କେତେ ଘୋଡ଼ା ଘୁଅ, କେତେ ଘୁଷୁରି ଘୁଅ। ଖାଲରେ ପଡ଼ୁ, ଢିପରେ ପଡ଼ୁ ଉଚ୍ଛ୍ୱସିତ ଭାଷାରେ ବର୍ଣ୍ଣନା କରିଗଲା। ମେମ୍ ସାହେବ ମୁଣ୍ଡ ହଲାଉଛି। ଓଃ, କି ଆନନ୍ଦ। ଆହୁରି ଉଚ୍ଛ୍ୱସିତ ଭାଷାରେ ସେ ଅଜାଡ଼ି ଦେଇଗଲା, ଗାଳି ପକେଇଲା। ଓଃ, ଆଇ ସି। ମାଳି ଏସବୁ ଲଗେଇ ଦିଅ। ମେମ୍ ସାହେବ ଦୂରେଇ ଯାଇ ଫୁଲଗଛ କୁଣ୍ଡେଇ ଗେଲ କରୁଛି। ଦୂରରୁ ସହକର୍ମୀମାନେ ଚାହିଁଛନ୍ତି। ସାହେବ ତଥାପି ଆଣ୍ଠେଇଛି ଘୋଡ଼ା ପାଖେ। କୁଢ଼େ ଫାଇଲ ଧରି ଅପେକ୍ଷା କରିଛନ୍ତି 3 ଜଣ କର୍ମଚାରୀ। ଜରୁର ଅଛି ହୁଜୁର, ବୃଦ୍ଧ କୁଳମଣି ବାବୁ କହୁଛନ୍ତି। ଜରୁର ସାହେବ ଖେଙ୍କୁଛି। ବ୍ୟାବୁ ଓ ଡ୍ୟାମ୍। ଧାଇଁ ଯାଇ ବଳିଦତ୍ତ ସଲାମ ବଜେଇଲା। ବ୍ୟାବୁ, ଲେଖିଦିଅ ଏଥର କାହାରିକି ମୁଁ ଉପଯୁକ୍ତ ଦେଖୁନାହିଁ। ଆଃ, ଘୋଡ଼ାଟାକୁ ଭଲ କରି ଦେଖ ଡାକ୍ତର। ଦୂରରେ ପ୍ରତୀକ୍ଷାରେ ଥିବା କର୍ମଚାରୀମାନଙ୍କ ମୁହଁରେ କଳା ନେସି ହୋଇଯାଉଛି। ବଳିଦତ୍ତ କାଗଜ ଧରି ଚାଲି ଯାଉଛି। ବିଭିନ୍ନ ଦିଗରୁ ସମସ୍ତେ ତାକୁ ହିଁ ଇଙ୍ଗିତ ଦ୍ୱାରା ଡାକୁଛନ୍ତି। ଥିର ହୋଇ ଚାଲି ଯାଉଛି ସେ।